ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାସହ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ 24 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଅତିପ୍ରବଳ ବର୍ଷା ସମ୍ଭାବନା ସହ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗଜପତି, ପୁରୀ, କୋରାପୁଟ, ବଲାଙ୍ଗୀର, ରାୟଗଡ଼ା, ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ମାଲକାନଗିରି, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ କଳାହାଣ୍ଡିରେ ବର୍ଷା ଲାଗି ରହିଥିବାରୁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ହାତୀ ନଦୀର ପାଣି କଲମପୁରର ବିରିପୁର ଓ ମାଟିଖାଲ ଗାଁ ରାସ୍ତାରେ 2 ଫୁଟ ଉପରେ ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ଗୁଣପୁର ଆବଡ଼ା ପଞ୍ଚାୟତର କୁଲସିଂଠାରେ ପାହାଡ଼ ଧସିବାରୁ 3ଟି ଘର ନଷ୍ଟ ହୋଇଛି। ସେହିଭଳି ଲଗାଣ ବର୍ଷା ଯୋଗୁଁ ସାନଖେମୁଣ୍ଡି, ପଳାଶପୁର, ଜୁରା ଛକ ନିକଟ ପୋଚକା ନାଳ ପୋଲ ଭାସିଯାଇଛି, ଫଳରେ ଦିଗପହଣ୍ଡି ଆସ୍କା ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ସେପଟେ ହୀରାକୁଦର ଜଳସ୍ତର ବଢ଼ିଥିବାରୁ 10ଟି ଗେଟ୍ ଖୋଲାଯାଇଥିବା ବେଳେ ଇନ୍ଦ୍ରାବତୀର ଜଳସ୍ତର ବଢ଼ୁଥିବାରୁ 2ଟି ଗେଟ୍ ଖୋଲାଯାଇଛି। ଗେଟ୍ ନମ୍ବର 2, ଗେଟ୍ ନମ୍ବର 6 ଆଉ ପ୍ରତ୍ୟେକ 1 ମିଟର ଇଚ୍ ଖୋଲାଯାଇଛି ଆଉ 824 କ୍ୟୁମେକ୍ ପାଣି ପ୍ରବେଶ କରୁଛି।